ଗୋଟେ ଗାଁରେ ଝୁମୁରି ବୋଲି ଗୋଟେ ସ୍ତ୍ରୀ ଲୋକଟିଏ ଥିଲା। ତାହାର ଗୋଟେ ପୁଅ ଆଉ ଗୋଟେ ଝିଅ ହିଁ ଥିଲେ। ବଡ଼ ଝିଅ ନାଁ ଥିଲା ବର୍ଷା, ଛୋଟ ପୁଅ ନାଁ ଥିଲା ରାଜା। ଦିନେ ତା ମା କହିଲା, ମୁଁ କିଛି ଦିନ ଯାଏ ଗୋଟେ ଜାଗାକୁ ଯିବି ଆଉ କିଛି ଦିନ ପରେ ପଳେଇ ଆସିବି। ପୁଅ କହିଲା, ଠିକ୍ ଅଛି, ଜଲ୍ଦି ଆସିବୁ। ତାପରେ ଝୁମୁରି ତା କାମରେ ପଳାଇଲା। ରାତି ସମୟ ହୋଇଥାଏ। ଘର ଭିତରେ ରାଜା ଆଉ ତା ଭଉଣୀ ବର୍ଷା ଦି ଭାଇ ଭଉଣୀ ଥିଲେ। ହଠାତ୍ କବାଟ ଠକ୍ ଠକ୍ ହେଲା। ତାପରେ ବର୍ଷା ଗଲା କବାଟ ଫିଟେଇବାକୁ। କବାଟ ଫିଟେଇ ଦେଖେ ତ ତା ମା ଠିଆ ହେଇଛି। ବର୍ଷା ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ମା, ତୁ ତ କହୁଥିଲୁ କିଛି ଦିନ ପରେ ଆସିଥାନ୍ତୁ। ତାପରେ ତା ମା କହିଲା, ଆଜି ସନ୍ଧ୍ୟା ହୋଇଗଲା ତ, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କାଲି ଯିବି। ତାପରେ ସେ ଦିଜଣ ତାଙ୍କ ଘର ଭିତରକୁ ପଳେଇଲେ। ତାପରେ ଝୁମୁରି କହିଲା, ମା ବର୍ଷା, ପୁଅକୁ ନେଇଆ, ବହୁତ ରାତି ହେଲାଣି, ଆମେ ଶୋଇବା। ତାପରେ ପ୍ରଥମେ ମା ଶୋଇଲେ ଓ ତାଙ୍କ ପାଖରେ ଛୋଟ ପୁଅଟି ଶୋଇଲା। ଶୋଇ ସାରିବା ପରେ ବର୍ଷା କହିଲା, ମା, ମୁଁ ତମ ଗୋଡ଼ ମୋଡ଼ି ଦେଉଛି, ତମେ ଶୁଅ। ଏହାପରେ ଧୀରେ ଧୀରେ ବର୍ଷା ତା ମା ଗୋଡ଼କୁ ଘଷି ଦେଉଥାଏ। ହଠାତ୍ ବର୍ଷା ଦେଖିଲା ଯେ ତା ମାର ଆଖି ଓ ଦାନ୍ତ ବହୁତ ଭୟାନକ ଦେଖାଯାଉଛି ଓ ଗୋଡ଼ରେ ମଧ୍ୟ ବହୁତ ରୁମ ଆସିଯାଇଛି। ଏହା ଦେଖି ବର୍ଷା ବହୁତ ଡରିଗଲା ଏବଂ ଭାବିଲା, ମୁଁ ଯଦି ଆକୁ ଦେଖିକି ଡରିଯାଏ, ତାହେଲେ ସେ ଆମ ଦି ଜଣଙ୍କୁ ଖାଇଦବ। ଏହା ଭାବି ସେ ଅତି ଚାଲାକିରେ ତାଙ୍କ ଛୋଟ ପୁଅକୁ ଚୁମୁଟି ଦେଲା। ଯେମିତି ଚୁମୁଟି ଦେଇଛି, ଛୋଟ ପୁଅଟି ଜୋରରେ କାନ୍ଦିଲା। ଯେମିତି ପୁଅଟି କାନ୍ଦିଲା, ବର୍ଷା କହିଲା, ମା, ତାକୁ ବୋଧେ ନିଦ ହଉନି। ମୁଁ ଯାଉଛି ବାହାରେ ତାକୁ ଟିକେ ବୁଲେଇ ଆଣିବି। ତାପରେ ଦି ଜଣ ବାହାରକୁ ପଳେଇ ଆସିଲେ। ଆସିବା ପରେ ବର୍ଷା ମୁଁ କହିଲା, ତାଲା ପକେଇ ଦେଇଛି, ଏବେ ଗାଁ ଲୋକଙ୍କୁ ଡାକିଦବା। ତାପରେ ଧାଇଁ ଯାଇ ଗାଁ ଲୋକମାନଙ୍କୁ ଡାକି ପକେଇଲେ। କିଏ କୋଉଠି ଅଛ, ଜଲ୍ଦି ଆସ, ଆମ ଘରେ ଅନ୍ଧାର ଗୁଡ଼ୁଗୁଡ଼ି ପଶି ଯାଇଛି। କିଏ କୋଉଠି ଅଛ, ଜଲ୍ଦି ଆସ, ଆମ ଘରେ ଅନ୍ଧାର ଗୁଡ଼ୁଗୁଡ଼ି ପଶି ଯାଇଛି। ଏହା ଶୁଣି ଗାଁ ଲୋକମାନେ ଧାଇଁ ଆସିଲେ। କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? ଏହା ଶୁଣି ବର୍ଷା ସବୁ ଗାଁ ଲୋକଙ୍କୁ ସବୁ କଥା କହିଦେଲା। ସବୁ କଥା ଶୁଣି ସାରିବା ପରେ ଗାଁ ଲୋକମାନେ କହିଲେ, ହଉ ଠିକ୍ ଅଛି, ତୁ ଏଇଠି ଥା, ଆମେ ସେ ଅନ୍ଧାର ଘୁଡ଼ୁଘୁଡ଼ିକି ବାଡ଼େଇକି ଆସୁ। ପରେ ସବୁ ଗାଁ ଲୋକମାନେ ଅନ୍ଧାର ଗୁଡ଼ୁଗୁଡ଼ିକୁ ବାଡ଼େଇବା ପାଇଁ ଗଲେ। ଗାଁ ଲୋକମାନେ ଆସି ଦେଖିଲେ ବର୍ଷା ଘରେ ଅନ୍ଧାର ଗୁଡ଼ୁଗୁଡ଼ି ଶୋଇଛି। ସମସ୍ତେ ଆସି ଅନ୍ଧାର ଗୁଡ଼ୁଗୁଡ଼ିକୁ ପିଟି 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 ମାରିଦେଲେ। ଏହା ଶୁଣି ବର୍ଷାର ମା ଦୌଡ଼ି ଦୌଡ଼ି ଆସିଲା। ଆସି ଦେଖିଲା ତା ପୁଅ ଝିଅ କାନ୍ଦୁଛନ୍ତି ଆଉ କହିଲା, ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ଯିବିନି। ତାପରେ ସମସ୍ତେ ସାଙ୍ଗ ହେଇକି ରହିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।